ସେଦିନ ନବ ମହାପାତ୍ରଙ୍କ ସ୍ତ୍ରୀ ଛବି ରାଣୀଙ୍କୁ ଅଭିଯୁକ୍ତ ମାନେ ଧର୍ଷଣ କରି ମାରିଦେଇଛନ୍ତି। ଆଉ ଏ ଘଟଣା ବିଷୟରେ ତମେ ଭଲ ଭାବରେ ଜାଣିଛ। ମୁଁ ଆଜ୍ଞା କିଛି ଜାଣିନି। ଛବି ରାଣୀ ଫିଲ୍ମ ପାଇଁ ଭୟଭୀତ କି ରାଜ୍ୟ ସରକାର? ଏହାର ଅଧିକ ପ୍ରଚାର ପ୍ରସାର ହେଲେ ତିଆରି ହୋଇଯିବ କି ସ୍ମିତାରାଣୀ, ବେବିନା ଓ ମମିତା ଭଳି ଘଟଣା ଉପରେ ଆଧାରିତ ଫିଲ୍ମ? ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମକୁ କାହିଁକି ପାତରଅନ୍ତର କରି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ବାଦ ଦିଆଗଲା? ବର୍ତ୍ତମାନ ଏଭଳି ପ୍ରଶ୍ନ ଉଙ୍କି ମାରିଥିବା ବେଳେ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ପୁରସ୍କାରରେ ପାତର ଅନ୍ତର ହୋଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛବି ରାଣୀ ଫିଲ୍ମ ନିର୍ଦ୍ଦେଶକ ବବି ଇସ୍ଲାମ। ଅନ୍ୟ ରାଜ୍ୟ କିମ୍ବା ଦେଶର ଫିଲ୍ମକୁ କପି କରି ତିଆରି ହୋଇଥିବା ଓଡ଼ିଆ ଫିଲ୍ମକୁ ରାଜ୍ୟ ଫିଲ୍ମ ପୁରସ୍କାର ଦିଆଯାଇଥିବା ବେଳେ 1980 ମସିହାରେ ରାଜ୍ୟରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ଉପରେ ଆଧାରିତ ଛବି ରାଣୀ ଫିଲ୍ମକୁ କାହିଁକି ବାଦ ଦିଆଗଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ଦ୍ଦେଶକ ବବି ଇସ୍ଲାମ ଏହି ପ୍ରଶ୍ନ କରିଛନ୍ତି। ସେପଟେ ଚୟନକର୍ତ୍ତା ଚାପରେ ଆସି ପୁରସ୍କାରରୁ ଏହି ଫିଲ୍ମକୁ ବାଦ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଯେଉଁମାନେ ଜୁରି ଥିଲେ ତାଙ୍କୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ସତ୍ସାହସ ଅଛି ସେ ଯେଉଁ ଦୁଇଟା ମୁଭିକୁ ସେମାନେ ଦେଇଛନ୍ତି ସେ ମୁଭିର ମୁଁ କ୍ଲିପ୍ ଆପଣମାନଙ୍କୁ ଦେବି, ଆଉ ଯେଉଁଟା ଦେଖନ୍ତୁ ଆପଣ ତାପରେ ବିଚାର କରିବେ। ଯଦି ୟାର ପୁନର୍ବିଚାର ନ ହେଲା ମୁଁ ଏବଂ ମୋର ଛବି ରାଣୀର ଟିମ୍ ଆମର ଆଇନର ଆଶ୍ରୟ ଆଜି ନେବୁ। ନିର୍ଦ୍ଦିଷ୍ଟ ଗୋଟେ କ୍ୟାଟାଗୋରୀ ନଥାଇ ଆର୍ଟ ଆଉ କମର୍ସ ଫିଲ୍ମକୁ ମିକ୍ସ କରିଦେଇ ଆର୍ଟ ଫିଲ୍ମକୁ ଆୱାର୍ଡ ଦେଲା ଫଳରେ କମର୍ସିଆଲ ଫିଲ୍ମ ବା ମେନ୍ ଷ୍ଟ୍ରିମ୍ ଫିଲ୍ମ ସବୁବେଳେ ଅବହେଳିତ ଆୱାର୍ଡ ଫଙ୍କସନରେ ହେଇଛି। ପ୍ରିୟାପିତି ତୋଷଣ ଗ୍ରୁପିଜିମ୍ ଜିଓଗ୍ରାଫିକାଲ ରିଜିନ୍କୁ ନେଇକରି ହେଉଛି, ଆଉ ମେନ୍ ଷ୍ଟ୍ରିମ୍ ସିନେମା ଆଉ ଆର୍ଟ ସିନେମା ସବୁବେଳେ ଆମ ଭିତରେ କନଫ୍ଲିକ୍ଟ ବର୍ଷ ବର୍ଷ ହବ ଚାଲିକରି ଆସୁଛି। 1980 ମସିହାରେ ଛବି ରାଣୀ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଆଉ ବଦଳାଇଥିଲା ରାଜ୍ୟ ରାଜନୀତିର ଇତିହାସ। ଏହି ଘଟଣା ପରେ ସେ ସମୟର କଂଗ୍ରେସ ସରକାର ବଦଳି ଯାଇଥିଲା। ହେଲେ ଏବେ ରାଜ୍ୟରେ ଲଗାତାର ଭାବେ ବେବିନା, ଇତିଶ୍ରୀ, ସ୍ମିତାରାଣୀ ପରି, ପିହୁ ଓ ମମିତା ପରି ଅନେକ ଘଟଣା ଘଟିସାରିଲାଣି। ହେଲେ ଘଟଣାକୁ ନେଇ କାଳେ କେହି ଫିଲ୍ମ ତିଆରି କରିଦେବ, ସେଥିପାଇଁ ଛବି ରାଣୀ ଫିଲ୍ମକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରୁ ବାଦ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଚୟନକର୍ତ୍ତାଙ୍କୁ ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ଏହି ଫିଲ୍ମର କଳାକାରମାନେ କହିଛନ୍ତି। କିଛି ବର୍ଷ ତଳେ ରାଜ୍ୟ ସରକାର କହିଲେ ଯେ ଯେଉଁ ମୌଳିକ କାହାଣୀ କିନ୍ତୁ ସିନେମା ହବ ତାକୁ ଆମେ ପ୍ରୋତ୍ସାହନ ଦେବୁ। ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ 2019-20ରେ ଯେଉଁ ସିନେମା ସବୁ ହେଇଛି ତା ଭିତରେ ଛବି ରାଣୀ ଗୋଟିଏ ସିନେମା ଥିଲା, ଯେଉଁ ସିନେମା ଆଖି ବନ୍ଦ କରିଦେଇ କହିହେବ ଇଏ ଆମ ସିନେମା। ତ 27ଟା ବିଭାଗରେ ରାଜ୍ୟ ପୁରସ୍କାର ଦିଆଯାଇଛି ବା ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଏଠି ପ୍ରଶ୍ନ ଉଠିଛି ଗୋଟିଏ ମୌଳିକ ସିନେମା ହେଇଛି ତା'ର କୌଣସି ଅଧିକାର ନଥିଲା ସେ 27ଟା ବିଭାଗରେ ସେ ସ୍ଥାନ ପାଇବା ପାଇଁ, ବା ଯଦି ପାଇନି ତା'ର କାରଣ ଜାଣିବା ପାଇଁ ଆପଣମାନେ ସିନେମାକୁ ଦେଖିଛନ୍ତି କି? ଯେଉଁମାନେ ବସିକି ସେଠି ଫିଲ୍ମ ଚୟନ କରୁଛନ୍ତି ସେ ସିନେମା ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ମୁଁ ଜାଣିଛି କାହିଁକିନା ମୁଁ 21 ବର୍ଷ ହେଲା ଓଡ଼ିଆ ଫିଲ୍ମରେ ଅଛି। ଆଉ ଯେଉଁମାନେ ସେଠି ଚୟନ କରୁଛନ୍ତି ମୁଁ ତାଙ୍କୁ ବି ଜାଣିଛି, ସିଏ କିନ୍ତୁ ମୋତେ ଜାଣିନାହାନ୍ତି। ଆ ଉପରେ ପୁନର୍ବିଚାର କରାଯାଉ, ନହେଲେ ବହୁତ ଆମେ ଆଇନ ଆଶ୍ରୟ ନେବୁ। ତେବେ ନ୍ୟାୟ ପାଇବା ପାଇଁ ବି ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ଫିଲ୍ମ ନିର୍ଦ୍ଦେଶକ ବବି ଇସ୍ଲାମ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ। ଆରେ ଲୋକଟାକୁ ମାରିବୁ ବୋଲି ତୁ ମାରି ମାରିକିରି ଜୀବନରୁ ମାରିଦେବୁ? ମୁଁ ତାକୁ ମାରିନି, ମତେ ଫସେଇ ଦିଆଯାଇଛି।